ରାଗ ଆସୁଛି ଯେ ଆପଣ ଆପଣ ଛିଡ଼ା ହେଲେ ଯେତେବେଳେ ମୁଁ ସେତେବେଳେ କହୁଛି ମୋର କଣ ଅଛି ଆମେ ନିର୍ଭୂମି ଲୋକ ଭୂମିହୀନ ଖାଇବାକୁ ବୁଲଟେ ନାଗିଲେ ଫୁଲ ଖଣ୍ଡ ବିକିଲେ ଭାତଟେ ଖାଇବୁ ନ ବିକିଲେ ଉପାସ ହେବୁ କିଛି ନାହିଁ ଆମର ଏ ସରକାର କହୁଛନ୍ତି ଆମେ ଗରିବଙ୍କ ସରକାର କାହିଁ ଗରିବ ପାଇଁ ଯେ ଆପଣଙ୍କର ତିନିତାଲା ବିଲ୍ଡିଂ ତାଙ୍କର ସେମାନେ ଥିଲା ବାଲାଙ୍କୁ ହଁ ନଥିଲା ବାଲାକୁ ନା ନାହିଁ କିଛି ନାହିଁ କିଛି ନାହିଁ ଆଉ ଆପଣ ଏକା ନା ମାଉସୀ ବି ଅଛନ୍ତି ମାଉସୀ ଅଛନ୍ତି ମାଉସୀ ଅଛନ୍ତି ଭିତରେ ଯାଇଛି ନା କ'ଣ ଆଚ୍ଛା ଏଇଠି ଏମିତି ଗରମରେ ଏମିତି ଜୀବନ ଏଠି ଆଉ କ'ଣ କରିବୁ ଏମିତି ଚାଲିଛି ଆଉ ଏଥର ଯେତେବେଳେ ଯାହାକୁ ଭୋଟ୍ ଦେଇଛନ୍ତି ସେ ଆସିଲେ କ'ଣ କହିବେ ତାଙ୍କୁ ଆମେ ଆଉ ଭୋଟ୍ ଦେବା ପାଇଁ ପୁରା ମନା କରିଦେବୁ ଆଉ ଭୋଟ୍ ଦେବୁ ନାହିଁ କାହିଁ ଦେବୁ କ'ଣ ଆମ ଉପକାର କିଛି ହୁଅନ୍ତା ଆମେ ଭୋଟ୍ ଦିଅନ୍ତୁ ଆଉ କିଛି ପାଉନ ଆଉ ଯାହା ହେଲେ ଆମେ ଯେମିତି ହେଲେ ଆମ ଚଳୁଛୁ ଉପାସ ହୁଏ ଭୋକ ହୁଏ ଆମେ ଚଳୁଛୁ ଆଉ ବିଜୁ ଜନତା ଦଳ କହୁଛନ୍ତି ଯେ ଜନ୍ମଠୁ ମୃତ୍ୟୁ ଯାଙ୍କେ ସବୁ ଯୋଜନା କରିଛନ୍ତି କିଛି ନାହିଁ ଆମ ପାଇଁ କିଛି ନାହିଁ ସବୁ ମିଛ ମିଛ ଏ ଖାଲି ପ୍ରଚାର କରୁଛନ୍ତି ଟିଭିରେ ଦେଖିବେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ମୁଁ ଟିଭିରେ ଦେଖୁଛି ଇଏ କରୁଛି କିଛି କିଛି ମୋ ପାଇଁ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଇଏ କାର୍ଡ ପାଇଛି ଏଇଠି ପାଖରେ କିଛି ହସ୍ପିଟାଲ ଅଛି ଟ୍ରିଟମେଣ୍ଟ କେମିତି ଗୋଡ଼ ପେନ୍ ହେଉଥିବ ଗୋଡ଼ ପେନ୍ ହେବା ଆସିଲେ କହିଲେ ଚାଲ ବିଜୁ କାର୍ଡ ଧରିକି ଭୁବନେଶ୍ୱର ଇଏ ବାବୁ ଆମେ ଯିବୁ ଭୁବନେଶ୍ୱର ନେଇ କ'ଣ ହେଉଛି ଇଏ କରୁଛି ସେ ବିଜୁ କାର୍ଡକୁ ନେଇ ମୁଁ ସବୁ ତମ ପଇସା ଖତମ କରିଦେବି ଆମର ସେଇଥିପାଇଁ ମୁଁ କହିନି ସେଥିରେ ବି ଠକି ଦେଉଛନ୍ତି ଆଉ ଠକି ଦେବେନି ଭୁତେଇକି ନେଇଛି ଏ ପଇସା କାଢ଼ିକି ଆଉ ଓକେ ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରିଆଲିଟି ଚାଷ କରିକି ଏଠି ରୁହନ୍ତି କିନ୍ତୁ ଅନେକ ଘର ଏବେ ଚାଳ ଘର ଆବାସରେ ଘର ପାଇନାହାନ୍ତି ଦେଖନ୍ତୁ ଏଠି ବି ଗୋଟେ ଚାଳ ଘର ଅଛି ଏଠି ବି ରିଆକ୍ସନ୍ ଦେବା ଆଜ୍ଞା ଏଇଟା ଆପଣଙ୍କ ଘର କାହିଁ ଘର କାହିଁ ହେଇନି ଆବାସ କାହିଁ ପାଇନାହାନ୍ତି ପାଇନେ ତ ଆଜି ତକ ଇନ୍ଦିରା ଆବାସ ମିଳିଲେ 50 ବର୍ଷ ହେଲାଣି ଆଉ ଏଇଠି ଏମିତି ଚଳୁଛନ୍ତି ଏଠି ରୋଷେଇ କରିକି ଟିକେ ଦେଖାନ୍ତୁ ଆମ ସାନ ଭାଇ ଏଠି ରୋଷେଇ କରୁଛି ଆଚ୍ଛା ଏପଟେ ଇଏ ମଝିଆ ଭାଇ ଆଉ ସେ ବଡ଼ ଭାଇ ପାଇଛନ୍ତି ସେଠି ଘର କରିଛନ୍ତି ଇନ୍ଦିରାବାସ ପାଖରେ ଆପଣମାନେ ସେ ବଡ଼ ଭାଇ ପାଇଛନ୍ତି ଚାଷ କରୁ ଆଜ୍ଞା କାଳିଆ ଟଙ୍କା କାଳିଆ ଏବେ ମିଳିଲା ସାର୍ 5 ବର୍ଷ ପରେ ଏବେ ଯୋଗାଯୋଗ କରିବାରେ ଏଠୁ ବ୍ଲକରେ ପାଇଛି 2000 ଟଙ୍କା ପାଇଛି ଆଜ୍ଞା जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।